तबे प्रथमे आमे प्रश्न रखिबा मैडम को कि आमर जो राशि चक्रर कन्या राशि तुला राशि एवं बिछा राशि ये जो तीनोटी राशि रही कौन रही भल मंद 2023 वर्ष कन्या राशि व्यक्ति विशेष मान विशेष भाव में बहुत सतर्कतार सहित रही आपंकर स्वास्थ्यगत समस्या आसीबो आपंकर दाम्पत्य जीवन में असुविधा आसीबो लीगल समस्या किसी देखादे पारे बिजनेस रे किसी लॉस देखादेव किसी नजाणी जब बिजनेस आरंभ कर बहुत कम दिन भितर किसी लॉस मध्य हो पारे आपड़ कौन सी जगह फसी जाइपारती रोग ऋण शत्रुर भय मध्य रव लाइफ ब्रेकअप संभावना रही दाम्पत्य जीवन मध्य ब्रेकअप रो संभावना रही प्रत्येक क्षेत्र में आपन को किछ ना किछ कष्ट आसीबो किंतु आपनकर जोटा सो अर्जित धन जोटा रे आपन प्रकृत रे परिश्रम करूछन्ते आपनकर हार्ड वर्क अछि सेई धन आपनको निश्चय भाव रे मिलि पारे गृह सुख किछ मिलिबो किंतु आपनकर खुशी रे कहार नजर लागि जेबो आपनकर खुशी रे कष्ट आसीबो सेथि पई आपन कोन करिवे कोनोसी गुरुवार दिन आपन जोटी गोटे आश्रम रहिछि बा जोटी साधु सन्यासी माने अछन्ति गुरुवार दिन आपन जाई सेठि पाचला कदळी एवं हलदिया लड्डू नहीं सेम हलदिया वस्त्र ने वस्त्र पिंधाई देवे श्रद्धार सहित पाचला कदमी और लड्डू दे पाद तले आप षष्टांग प्रणाम कर आशीर्वाद भिक्षा करेंगे जो मानकर तुला राशि अच्छी से मानकर जो मानकर विभागर होना विभागर हो दाम्पत्य जीवन असुविधा थी से असुविधा सब सजाड़ी हो नूतन भाव में किसी बिजनेस से माने आरंभ करेंगे से मानकर इलेक्ट्रोनिक्स जिनस सौखीन थी तेज जो मोबाइल अच्छी ताकि अधिक भल मोबाइल किणवे और फसी धन आसो बैंक बालान्स पूरा पूरी रपण बहुत खुशी आसब हृदय अनेक क्षमा करेंगे शांति आपण बहुत आसब बिलकुल नहीं आपण को किए ठकी ना से निजे आसे आपण सरेंडर कर आपण ये वर्षटा बहुत भल रही कौन करवा उचित आपण सब बड़े जिते अतर व्यवहार करेंगे मयूर पुछरे झाड़ी हे एवं मयूर को जी कौटी मिल तेज मयूर को चना खावाक देवे ये बहुत भल रोमातार सेवा कले ये सुख समृद्धि आहरी अधिक बढ़िजी यदि बिछा राशि को देखा तेज बिछा राशि आपणकर जदि जिद्दी मनोभाव आपण भितर बहुत रहिला एवं आपण चाहिले कि ये मोर क्षति करिछि मु जीवि तार क्षति करिवि से क्षेत्र रे आपण फसी जाई पारंती कारण समय आपण रिवेंज नेबे केबे परे मैडम आपण को कहबा कथा कि बिछा राशि रे व्यक्ति मानंकु रिवेंज रो कथा भूलि जिबा आवश्यक रिवेंज से माने जम्मा भी नबा कथा नुहे रिवेंज नेले ही आपण फसी जिबे स्वास्थ्यगत समस्या आसीबो आपणकर जदि लिवर बा किडनी रो समस्या थिले बा पेट रे किछि समस्या देखा दे पारे आपण जहा को बहुत भल पाउथले ना से आपणकर पिठी रु छुरी मारिबा सहित समान लव लाइफ जहाँ को भल पाउथले से आपणकर शत्रु भली व्यवहार करि पारे जदि आपण कंसीव करिसेंती तेबे बहुत सतर्कतार सहित आपण डॉक्टरंकर परामर्श रे सावधान रो सहित रहिबे खामखेली मनोभाव आदम भी आणिबे नाही बाणी बहुत प्रभावित रहिबो सो अर्जित धन मध्य प्रभावित रहिबो कर्म क्षेत्र रे किछि उन्नति आसिबो केवल शत्रु को जितिबा को हारिबा को किछि नै भाबिने बे कि आपणकर केही शत्रु नाहंती आपण कहां सहित लढै करबा को जानतु नाही के कोन कहिला ता बटे पूरा नीरव चुप रहि जानतु शत्रु क्षेत्र रे आवश्यक नाही तो लोन करबे नाही गुरुजन को असम्मान करबे नाही प्रतिकार कोन करबा उचित आपणकर जेउ तुलसी वृक्ष रहिला से तुलसी वृक्ष मूल रे आपण चना डाली बहुत कम गोटे चुटकी जमी तीन चार्टा धरव सेमती आपण मीठा जल तुलसी वृक्ष मूल अर्पण करने समय मानते जो स्नान पर ढाँच से दुई तीनो बुट डाली आपड़ प्रत्येक दिन भिजे जाइए रात दुई तीनो सका मीठा जल सहित आपड़ तुलसी वृक्ष मूल दिंतु ता सहित तुलसी वृक्ष मूल मटी को आपण आनी मथारे लगातु और तुलसी वृक्ष को आपड़ परिक्रमा करतु यहाद्वारा आपणकर बहुत किसी समस्या समाधान घटे जानिले कि बिछा राशि व्यक्ति विशेष माने आपण को तुलसी बा माँ वृंदावती सेवा करिबा आवश्यक तबे एबे आमे पचारि बुझिबा परवर्ती राशि दुईटी धनु राशि एवं मकर राशि चित्त सार आपण कहिबे कि धनु राशि एवं मकर राशि ये दुईटर ए वर्ष किपरि फलाफल रहिछ देखो धनु राशि व्यक्ति विशेष माने पई कि ए वर्षटी अत्यंत शुभदायक रहिछ किछु असुविधा नहीं प्रत्येक कार्य सफलता आवर्जन करेंगे स्थानांतरित योग अच्छी तत्सत प्रमोशन नहीं कि पदोन्नति स्थानांतरित करेंगे कर्म क्षेत्र में नूतन कर्मर सृष्टि करेब एवं निजुक्ति व्याप्त करेब नूतन व्यवसाय प्रतिष्ठान आप आरंभ भी करेंगे प्रत्येक क्षेत्र धनुराशि व्यक्ति विशेष मानी ए वर्ष टी अत्यंत शुभदायक रही कौन प्रतिकार ए वर्ष आवश्यक ना एवं आसिया मकर राशि मकर राशि व्यक्ति विशेष मानी ए वर्ष टी
ଅଶୁଭଦାୟକ ରହିଛି ଆଜ୍ଞା, ଯଦ୍ୱାରା କି ଆପଣ ବିଶେଷ କରି 3 ସେପ୍ଟେମ୍ବର 2023 ମସିହା ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ କରିବେ। ବିଶେଷ କରି ଦୁର୍ଘଟଣା ଜନିତ ସମସ୍ୟାର ସମ୍ମୁଖୀନ କରିବ, କୌଣସି ଗୃହେ ଅଶାନ୍ତି କଳହ ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ବାଧା ବିଘ୍ନ ଆସିବା ଏସବୁ କାର୍ଯ୍ୟର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିବ। ତ ଏସବୁ କାର୍ଯ୍ୟ ବା ଅସୁବିଧା ଯେଉଁ 3 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ସେଥିରୁ ମୁକ୍ତି ପାଇବା ପାଇଁ ତାପରେ ଆପଣ ଟିକିଏ ଶୁଭଦାୟ ପିରିୟଡ଼ ଆସିବ, ସେ ପର୍ଯ୍ୟନ୍ତ ମୁକ୍ତି ପାଇବେ ସେ ସମସ୍ୟାରୁ। ଆପଣ କ'ଣ କରିବେ, ଯେଉଁ ଶୁକ୍ରବାର ଦିନ ପଣା ସଂକ୍ରାନ୍ତି ପଡ଼ିଯିବ, ନୂତନ ବର୍ଷ ସେଦିନଠୁ ଆରମ୍ଭ ହେଉଛି, ତ ସେଦିନ ଆପଣ ହନୁମାନଙ୍କ ମନ୍ଦିରରେ ହନୁମାନଙ୍କ ପୂଜାର୍ଚ୍ଚନା କରିବେ, ରାଶି ତଳେ ଦୀପଦାନ କରିବେ, ହନୁମାନଙ୍କର ଗାୟତ୍ରୀ ପାଠ କରିବେ 108 ଥର। ଓମ୍ ରାମ ଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନ ହନୁ ପ୍ରଚୋଦୟାତ୍। ତତ୍ସହିତ ଯଦି ପାରିବେ ସେଇଦିନ କୌଣସି ଗ୍ରହ ବିପ୍ର ବ୍ରାହ୍ମଣଙ୍କୁ ଗୃହକୁ ଡାକି 5 ପ୍ରକାର ପରିବା ଫଳ, ଅରୁଆ ଚାଉଳ ଓ 5ଟା ଶସ୍ୟ, ହଳଦୀ ଗୁଣ୍ଡା ଏସବୁ ଦାନ ଦିଅନ୍ତୁ, ଦେଖିବେ ଆପଣଙ୍କର ଥିବା ଆକସ୍ମିକ ଅଶୁଭତ୍ୱ ଦୂରେଇ ଯିବ। ତେବେ ଅତି ସୁନ୍ଦର ଭାବରେ ଆପଣ ବର୍ଣ୍ଣନା କଲେ ଯାହାକି ରହିଛି, ଆମର ଗୋଟିଏ ସତ୍କର୍ମର କଥା ରହିଛି, ଯଜନ ଯାଜନ ଅଧ୍ୟୟନ ଅଧ୍ୟାପନ ଦାନ ପ୍ରତିଗ୍ରହଣ, ତେଣୁ ଏସବୁକୁ ଯଦି ଜଣେ ପ୍ରତ୍ୟେକ ଦିନ କରୁଛନ୍ତି ତେବେ ନିଶ୍ଚିତ ଭାବରେ ଶୁଭ ସମୟରେ ଅତି ଶୁଭ ମିଳିଥାଏ, ଅଶୁଭ ସମୟରେ ମଧ୍ୟ ଏତେ ଅଶୁଭ ପ୍ରାପ୍ତି ହୋଇନଥାଏ। ତେବେ ଶେଷ ରାଶି 2 ଆପଣଙ୍କ ଠାରୁ ମ୍ୟାଡ଼ାମ୍ ପଚାରି ବୁଝିବା, ଯାହାକି ରହିଛି କୁମ୍ଭ ରାଶି ଏବଂ ମୀନ ରାଶି, କ'ଣ ରହିଛି ଏହି 2 ରାଶିଙ୍କର ପ୍ରଭାବ ଏହି ବର୍ଷରେ? କୁମ୍ଭ ରାଶିର ବ୍ୟକ୍ତିମାନେ ଯେଉଁମାନେ ତାଙ୍କ ସହିତ ବିଶେଷ ଭାବରେ କାର୍ଯ୍ୟ କରୁଛନ୍ତି, ଆମ ସହିତ ଆମର କଲିଗ କାର୍ଯ୍ୟ କରୁଛନ୍ତି, ଇଏ ତ ଗଲେ ଅଫିସ୍ କଥା, ଆମେ ରହୁଛନ୍ତି କାହା ପାଖରେ, ଆମ ପଡ଼ୋଶୀମାନଙ୍କ ପାଖରେ, ଆମର ଭାଇ ଭଉଣୀଙ୍କ ସହିତ, ଏବଂ ତା ସହିତ ଆମ ଘରେ ଆମକୁ ଆମେ ଯେଉଁମାନଙ୍କୁ କାର୍ଯ୍ୟରେ ରଖିଛନ୍ତି, ଆମର ଷ୍ଟାଫ୍ ଯେଉଁମାନେ ଆମକୁ ଆମ ଘର କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି, ଆମ ଗାଡ଼ିରେ ଆମକୁ ନେବା ଆଣିବା କରୁଛନ୍ତି, ସେମାନଙ୍କ ସହିତ ଆପଣଙ୍କର କିଛି ବିବାଦ ଦେଖାଦେଇପାରେ, ସେମାନେ ଆପଣଙ୍କୁ କିଛି ହଇରାଣରେ ପକାଇ ଦେଇପାରନ୍ତି, ଭାତୃ ବିବାଦ ସହିତ ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ବିବାଦ ଦେଖାଦେଇପାରେ, ଆପଣଙ୍କୁ ବହୁତ ଗଛକୁ ଚଢ଼େଇକି ଗଛର ମୂଳରୁ ହାଣିଦେବେ ସେମାନେ, ତ ସେହି ହିସାବରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବିଜନେସ୍ରେ କିଛି ଶୁଭ ରହିବ, ଭାଗ୍ୟରେ କିଛି ପରିବର୍ତ୍ତନ କି କୌଣସି ଗୁରୁଙ୍କ ଦ୍ୱାରା ଆପଣଙ୍କୁ କିଛି ଆଶୀର୍ବାଦ ମଧ୍ୟ ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, କିନ୍ତୁ କେଉଁ କାର୍ଯ୍ୟକୁ, ଆପଣଙ୍କର ଭାତୃ ବିବାଦ, ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ଷ୍ଟାଫ୍ ଏମାନେ, ଏବଂ ତା ସହିତ ଆପଣ ଫୋନ୍ରେ କ'ଣ କଥା ହେଉଛନ୍ତି ସେ ଜିନିଷ ପ୍ରତି ଆପଣ ବହୁତ ସତର୍କ ରହିବେ। ସପୋଜ୍ ଆପଣ ନା ବେଳେବେଳେ କ'ଣ ହୁଏ 2-3 ବର୍ଷର ଘଟଣା ମଧ୍ୟ ସାମ୍ନାକୁ ଆସିଥାଏ, ଇସ୍ୟୁ ହେଇଥାଏ, ତେଣୁ ଆପଣ ଏହି ସମୟରେ କାହାକୁ କ'ଣ କ'ଣ ଫରୱାର୍ଡ଼ କରୁଛନ୍ତି ମେସେଜ୍, କ'ଣ ପିକ୍ଚର୍, ତ ତା ଉପରେ ଆପଣ ବହୁତ ଧ୍ୟାନ ଦେବେ, କାରଣ ସେଇ ଜିନିଷ ହିଁ ଆପଣଙ୍କର ଇସ୍ୟୁ ହେଇ ଆପଣଙ୍କର ପର୍ସନାଲ୍ ଲାଇଫ୍, ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ ଉପରେ ମଧ୍ୟ ବହୁତ ପ୍ରଭାବ ପକାଇବ। କ'ଣ କରିବା ଉଚିତ ଏହି ସମୟରେ, ଆପଣ କ'ଣ କରିବେ, ଯେଉଁଠି ସବୁ ମାଛ ଅଛନ୍ତି ପୋଖରୀରେ ବା କୌଣସି ପାର୍କରେ ବି ଆଜିକାଲି ସବୁ ମାଛ ରଖୁଛନ୍ତି, ମାଛଙ୍କୁ ଆପଣ ଅଟାର ଗୁଳା କରି ତାଙ୍କୁ ଖାଇବାକୁ ଦେବେ, ଏବଂ ତା ସହିତ ପ୍ରବାହିତ ଯେଉଁ ସ୍ରୋତ ଜଳ ବହିଯାଉଛି ସେ ଜାଗାରେ ଆପଣ ବୁଟ ଡାଲି ହେଉ, ଚଣା ଡାଲି ହେଉ, ବା ହଳଦିଆ ଯେଉଁ ରହିଲା ଯେଉଁଟାକି ଚଣା ଡାଲି ବା ବୁଟ ଡାଲିକୁ ଆପଣ ପ୍ରବାହିତ ଜଳରେ ଆପଣ ପ୍ରବାହିତ କରିଦେବେ, ସ୍ରୋତ ବହିଯାଉଥିବା ଜଳରେ। ସବୁବେଳେ କହିଥାଏ କି ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କ ଲାଇଫ୍ରେ ବହୁତ କିଛି ପରିବର୍ତ୍ତନ କରିବ, ଗୁରୁଜନଙ୍କୁ ଅସମ୍ମାନ କରିବେ ନାହିଁ। ଯେଉଁମାନଙ୍କର ମୀନ ରାଶି ଅଛି ସେମାନଙ୍କ ପାଖକୁ ସେମାନଙ୍କର ବ୍ୟାଙ୍କ ବାଲାନ୍ସ ବହୁତ ବଢ଼ିବ, ତାଙ୍କର ନିଜର ଯେଉଁଟା ପରିଶ୍ରମ ଅଛି, ଆମେ ଭାବୁଥାନ୍ତି ନା ବେଳେବେଳେ ଆମର ଏଇଟା ପରିଶ୍ରମ କଲୁ କିନ୍ତୁ ଆମକୁ ଧନ ଆସୁନି, ସେମାନଙ୍କ ପାଖକୁ ତାଙ୍କର ଧନ ଆସିବ। ଆପଣ ସିଙ୍ଗିଲ୍ ଥିଲେ ଡବଲ୍ ହେବେ, ବିବାହଘର ହୋଇନାହିଁ ଆପଣଙ୍କର ବିବାହଘର ହେବ, ଆପଣଙ୍କର ପରିବାରକୁ କେହି ଅତିଥି ଆସିପାରନ୍ତି, ସନ୍ତାନର ସୁଖ ମଧ୍ୟ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁ ସମ୍ମାନ ମିଳିବ, ଆପଣ ଯେଉଁ କାର୍ଯ୍ୟ କରୁଥିଲେ ଆପଣଙ୍କର କାର୍ଯ୍ୟକୁ ଆପଣଙ୍କର ହାୟର ଅଥରିଟି, ଆପଣଙ୍କର ପବ୍ଲିକ୍ ହୁଅନ୍ତୁ, ଯିଏ ଯେଉଁ ସେକ୍ଟର୍ରେ ଅଛନ୍ତି ସେ ସେକ୍ଟର୍ରେ ଆପଣଙ୍କୁ ଜାଣିପାରୁନଥିଲେ, ଚିହ୍ନିପାରୁନଥିଲେ, ତେଣୁ ଆପଣଙ୍କର କାର୍ଯ୍ୟ ଦକ୍ଷତା ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ଧନ ଆସିବ, ପରିବାରରେ ସୁଖ ସମୃଦ୍ଧି ଆସିବ, କିନ୍ତୁ ଆପଣଙ୍କର ଯେଉଁ ଶରୀରରେ ଯେଉଁ ରୋଗଟି ଅଛି ବା ଆପଣ ଭାବୁଛନ୍ତି ଆପଣଙ୍କ ଶରୀରରେ ଏଇ ରୋଗ ଅଛି, ତେଣୁ ସେଇ ରୋଗକୁ ଆଉ ଆଗ୍ରାଭେଟ୍ ନ କରିବାଟା ଠିକ୍ ରହିବ, କି ଆପଣ ସେଇ ରୋଗ ରହିବାକୁ ପଡ଼ିବ, ସେ ତାକୁ ହିଁ ରୋଗଟାକୁ ଦେଖିବାକୁ ପଡ଼ିବ। ଆପଣ ଲୋନ୍ କରିଦେଇଛନ୍ତି କିନ୍ତୁ ତାକୁ ଆପଣ ଲୋନ୍ କ୍ଲିୟର୍ କରିପାରୁନାହାନ୍ତି, ଚେଷ୍ଟା କରିବେ କି ସେଟାକୁ ଲୋନ୍କୁ ଆପଣ କ୍ଲିୟର୍ କରିବା ପାଇଁ, ଏବଂ ତା ସହିତ କୌଣସି ପ୍ରକାରର ଯିଏ ଆପଣ
ଆପଣଙ୍କୁ ଗୋଟେ ମିସ୍ଗାଇଡ଼ର ଆପଣ ଶିକାର ହୋଇପାରନ୍ତି, ତେଣୁ ତା ପ୍ରତି ଆପଣ ଧ୍ୟାନ ରଖିବେ। ସେଥିପାଇଁ କ'ଣ କରିବା ଉଚିତ, ଯେତେବେଳେ ଆପଣ କୌଣସି ଡିସିସନ୍ ନେଉଛନ୍ତି ଆପଣଙ୍କର ପରିବାରର ସମସ୍ତଙ୍କ ଠାରୁ ମାନେ ମତାମତ ନେଇ ଆପଣ ଡିସିସନ୍ ନେବା। ଆପଣଙ୍କ କହିବାର କଥା କି ଗୁରୁଜନ ମାନଙ୍କୁ ଆମେ ପଚାରି ମାନେ ଆମର ଗୋଟେ ଶବ୍ଦ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ି ଭଲେ। ତେଣୁ ଯେଉଁମାନେ ଆମର ଗୁରୁଜନ ରହିଛନ୍ତି, ସିନିୟର୍ସ ରହିଛନ୍ତି, ତାଙ୍କୁ ଆମେ ସମ୍ମାନ ଦେବା ଆବଶ୍ୟକ। ସେମାନଙ୍କ ଠାରୁ କିଛି ପଚାରି ବୁଝି ଆଗକୁ ଆଗେଇବା ଆବଶ୍ୟକ। ତେଣୁ ଅତି ସୁନ୍ଦର ଭାବରେ ଆପଣ ଦୁଇଜଣ ଆଜିର କଥାବସ୍ତୁକୁ ଉପସ୍ଥାପନ କରିଥିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠାରେ ପରିସମାପ୍ତି କରିବା ସହିତ ଓଡ଼ିଆ ନବବର୍ଷ ବା ଉତ୍କଳ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ସହିତ କାର୍ଯ୍ୟକ୍ରମକୁ ପରିସମାପ୍ତି କରୁଅଛି। ନମସ୍କାର, ଜୟ ଜଗନ୍ନାଥ।